जय श्री राम। श्री रामचरित भागवत षष्ठ अध्याय। प्रभाते पूजा पाठ कले पुणी सेवन पथ गले अल्प बाट जाई राम देखिले वाल्मीकि आश्रम। बनगिरी रेता सुंदर पवित्र जल सरोवर खेलुची तहिरे कमल। वृक्षे अनेक फूल फल पशु पक्षी विचरती वैरताकारे न करती। श्रीराम आगमन जाणी पाछोटी नेले मुनि मणि। श्रीराम दंडवत कले वाल्मीकि आशीर्वाद देले। सम्माने आश्रम से नेले सुस्वादु फल मगाइले। भोजन फल मूल कले विश्राम स्थले विजय हेले। मंगल मूर्ति देखिले वाल्मीकि अति खुशी हेले। कर जोड़ी कुहंती राम त्रिकालदर्शी के तो समग्र विश्व पापुली रे बदरी सम शोभा भरे। प्रभु संपूर्ण कथा कही राणी किन्हे बने पठाई। पितृ आज्ञा माता रे हित पितृ आज्ञा मातांक हित भाई भरत राजा सत मुनिवर दर्शन हेला। मोर पुण्यरु ए फलिला आज्ञा दियंतु मुनिवर केउठी करिवा विहार। जे देशे मुनि दुख पाए से देशे राजा जली जाए। विप्रंक संतोष मंगल तारस जाले कोटि कूल। एपरि स्थान मते कही मुनि तपस्वी दुख पाई। सीता सौमित्री संगे जीवी पन्न कुटीर तियारी सेठारे किछि काल रही मुनिंकु सुख देवी मुहि। राम सरल बाणी शुणी साधु कहिले मुनि पुणी। एपरि निश्चय तू कहिबु वेद मर्यादा जाणु सबु। जगदीश्वर अटु तुहि जानकी माया जे अटई तोर कृपारु बल पाई। सृजी पाली से संहारई सहस्र शिरे पृथ्वी धरे शेष नाग जे लक्ष्मण रे दानव संहारिवा पाई। मानव कलेवर नेई वर्णि न पारे तो स्वरूप बुद्धि तो अव्यक्त अनुप। कथा तो अनंत पार वेद वर्णई निरंतर। हरिहर ब्रह्मा न चाहु ब्रह्मांड दृश्य देखु थाउ। तिनी न जाने तो मरम आउ के जाने तोर काम। ଯାହାକୁ ଜଣାଉ ସେ ଜାଣେ ହୁଏ ସେ ତୁମ୍ଭ ପରି ଜଣେ। ଭକ୍ତେ ତୁ ଶୀତଳ ଚନ୍ଦନ ଚିହ୍ନା ଦେଉ ତୁ ହେଲେ ମନ। ଚିଦାନନ୍ଦମୟ ଶରୀର ନଥାଏ କୌଣସି ବିକାର। ସନ୍ଥ ସୁରଙ୍କ କାର୍ଯ୍ୟ ପାଇଁ ନର ଶରୀର ଧରିଥାଇ। ରହସ୍ୟ କେହି ନ ଜାଣଇ ସାମାନ୍ୟ ନୃପ ଭାବୁଥାଇ। ଦେଖି ଶୁଣି ଚରିତ ତୋର ମୂର୍ଖଙ୍କୁ ଘୋଟେ ମାୟା ଘୋର। ପଣ୍ଡିତ ଜନ ତତ୍ତ୍ୱ ପାଏ ଅନ୍ତରେ ସିଏ ସୁଖୀ ହୁଏ। କହୁ କରାଉ ଯାହା ସତ୍ୟ ନାଚୁ ତୁ ଭୂମିକା ଯେମନ୍ତ। ପଚାରୁ କେଉଁଠି ରହିବୁ କହ କେଉଁଠି ନାହୁଁ ଭାବୁ। ସର୍ବବ୍ୟାପୀ ତୋ ଅବସ୍ଥାନ ରୁହ ଯେଉଁଠି ତୋର ମନ। ମୁନି ମଧୁର ବାଣୀ ଶୁଣି ବିହସେ ଭେଦ କଲେ ଜାଣି। ବାଲ୍ମୀକି ହସି କହେ ପୁଣି ଯେଉଁଠି ନିବାସୁ ତୁ ଶୁଣି। ଯେ ସ୍ଥାନ କର୍ଣ୍ଣ ସିନ୍ଧୁ ପରି ତୋ କଥା ସରିତେ ନ ଭରି। ତାର ହୃଦये ତୋର ଘର ନେତ୍ର ତୃଷିତ ଦର୍ଶନର। ନଦୀ ସାଗର ହ୍ରଦ ଜଳ ନ ହୁଏ ତା ପାଇଁ ନିର୍ମଳ। ତୋ ରୂପ ଜଳ ବିନ୍ଦୁ ପାଇଁ ସଦା ସେ ଲାଳାୟିତ ହୋଇ। ତୋ ଯଶ ମାନ ସରୋବରେ ଯାଜିହ୍ୱା ହଂସି କ୍ରୀଡ଼ା କରେ। ତୋ ଗୁଣ ମୋତି ଆହାର ସେ ଦୃଷ୍ଟ ସ୍ଥାନ ସୁବସାଇ। ତୋ ରୂପ ଜଳ ବିନ୍ଦୁ ପାଇଁ ସଦା ସେ ଲାଳାୟିତ ହୋଇ। ତୋ ଯଶ ମାନ ସରୋବରେ ଯାଜିହ୍ୱା ହଂସି କ୍ରୀଡ଼ା କରେ। ତୋ ଗୁଣ ମୋତି ଆହାରଇ ସେ ହୃଦ ସ୍ଥାନେ ବସ ଯାଇ। ଜାନାସା ତୋ ପୁଷ୍ପ ଘ୍ରାଣଇ ଅର୍ପିଲା ପରେ ଯେ ଭୁଞ୍ଜଇ। ତୋ ଅନୁରୂପ ବସ୍ତ୍ରେ ଥାଇ ସୁର ଗୁରୁ ବିପ୍ରେ ନମଇ। ଯେ ହସ୍ତ୍ୟ ନିତ୍ୟ ରାମ ପୂଜେ ରାମେ ଭରସା କରେ ନିଜେ। ରାମ ତୀର୍ଥେ ପାଦେ ଆସଇ ତୋ ଚିତ୍ତେ ତୁହି ବସ ଯାଇ। ତା ଚିତ୍ତେ ତୁହି ବସ ଯାଇ। ନିତ୍ୟ ଯେ ଭଜେ ରାମ ନାମ ସପରିବାରେ ପୂଜେ ରାମ। ତର୍ପଣ ହବନ ଯେ କରେ ବିପ୍ର ଗୃହକୁ ଦାନ ଭରେ ଦାନେ ଭରେ। ତୁମ୍ଭଠୁ ଗୁରୁ ବଡ଼ ମାନେ
ସର୍ବବିଧି ତାଙ୍କୁ ସମ୍ମାନେ କର୍ମର ଏକ ଫଳ ହେଉ ରାମ ଚରଣେ ପ୍ରୀତି ରହୁ। ସେ ପ୍ରାଣୀ ମନ ମନ୍ଦିରରେ ସୀତା ସହ ତୁ ବାସ କରେ। କାମନା କ୍ରୋଧ ମଦ ମୋହ ମାନ ଲୋଭ କ୍ଷୋଭ କୁଦ୍ରୋହ କପଟ ଦମ୍ଭ ମାୟା ନାହିଁ ତା ହୃଦୟ ଯାଇ ବସ ତୁ ହିଁ ସଭିଙ୍କ ପ୍ରିୟ ହିତକାରୀ। ଦୁଃଖ ସୁଖେ ଭେଦ ନବାରି ନିନ୍ଦା ପ୍ରଶଂସା ଭେଦ ନାହିଁ ପ୍ରିୟ ସତ୍ୟକୁ ସଦା କହି। ସୁପ୍ତେ ଜାଗ୍ରତେ ତୋ ଶରଣ ଅନ୍ୟ ଗତି ତା ନାହିଁ ଜାଣ। ପର ନାରୀକୁ ଭବେ ମାତା ପର ଧନ ତା ବିଷ ପିତା। ସେପରି ହୃଦୟ ବସ ଯାଇ ଜଗ କଲ୍ୟାଣ କର ତୁ ହିଁ ପର ସମ୍ପତ୍ତିରେ ହରସେ ପର ଦୁଃଖରେ ଦୁଃଖିତ ସେ। ପ୍ରାଣଠୁ ତତେ ଭଲ ପାଏ ତା ହୃଦୟ ତୋର ଗୃହ ହୁଏ। ଯାହାର ତୁମ୍ଭେ ପିତା ମାତା ସ୍ୱାମୀ ଗୁରୁ ସଖା ସମର୍ଥା। ସୀତା ସହିତ ଦୁଇ ଭାଇ ବସତା ହୃଦୟ ନିଶ୍ଚୟ ଯାଇ। ଦୋଷ ଛାଡ଼ି ଯେ ଗୁଣ ନିଏ ବିପ୍ରଧେନୁଙ୍କ କଷ୍ଟ ସହେ। ନୀତି ନିପୁଣ ଯେ ଜଗତେ ତା ମନ ତୋର ଘର ସତେ। ଗୁଣ ତୋହର ଦୋଷ ତାର ଭରସା କରେ ସେ ତୁମର। ରାମ ଭକ୍ତଙ୍କୁ ପ୍ରେମ କରେ ସୀତା ସହ ବସେ ହୃଦୟରେ। ଜାତି ଧର୍ମ ଧନ ବଢ଼ାଇ ପ୍ରିୟ ପରିବାର ଛଡ଼ାଇ ସଦା ଗୃହେ ସଦା ହୃଦୟ ତୋତେ ବସାଇ ତା ହୃଦୟ ରୁହ ରଘୁରାଇ। ସ୍ୱର୍ଗ ନର୍କ ମୋକ୍ଷ ଯା ପାଇ ସର୍ବଦା ସମାନ ହୋଇ। ସବୁଠି ତୋତେ ଦେଖେ ସେହି ଧନୁ ବାଣରେ ସଜ ହୋଇ। କରମ ବଚନ ମନରେ ସର୍ବଦା ସିଏ ଦାସ ତୋରେ। ସେପରି ହୃଦୟ ଘର କର କୃପା ତୋ ଥାଉ ନିରନ୍ତର। ଯାହାର କିଛି ଲୋଡ଼ା ନାହିଁ ସ୍ୱଭାବେ ପ୍ରେମ ଯେ କରଇ। ତା ହୃଦୟ ନିବାସ କର ସେହି ତୋହର ନିଜ ଘର। ଏପରି ବହୁ କଥା କହି ମୁନି ରାମେ ଘର ଦେଖାଇ। ଶୁଣି ରାମ ସନ୍ତୋଷ ହେଲେ ପୁଣି ରାମେ ମୁନି କହିଲେ। ରଘୁକୁଳ ଭାନୁ ତୁ ଶୁଣ କେଉଁ ଆଶ୍ରମ ଯିବୁ ଜାଣ। ଚିତ୍ରକୂଟ ପର୍ବତେ ରୁହ ସର୍ବ ସୁବିଧା ସେଠି ପାଅ। ଶୈଳ ବନ ତା ସୁନ୍ଦର ହସ୍ତୀ ସିଂହ ମୃଗ ବିହାର। ନାନା ବିହଙ୍ଗ ବିଚରନ୍ତି ହୃଦୟ ଆଣନ୍ତି ବଡ଼ ଶାନ୍ତି। ପୁରାଣ ବର୍ଣ୍ଣିତ ସରିତ ଗଙ୍ଗାଧାରା ପରି ପବିତ୍ର। ଅନୁସୂୟା ଯେ ଅତ୍ରି ନାରୀ ତପେ ସୃଜେ ସେ ସୁରସରୀ। ଗଙ୍ଗାଙ୍କ ଏକ ଧାରା ସେହି ମନ୍ଦାକିନୀ ନାମେ ସେ ବହି। ପାପ ବାଳକ ଯେତେ ଥାଇ ଡାହାଣୀ ହୋଇ ଯାଏ ଖାଇ। ଅତ୍ରି ଆଦି ମୁନି ନିବାସେ ଯୋଗ ଯାଗ ତପର ଆସେ। ସଫଳ କାମ ସର୍ବେ କର ଚିତ୍ରକୂଟ ଗୌରବ ଭର। ଚିତ୍ରକୂଟ ମହିମା କହି ମୁନି ରାମେ ତହିଁ ପଠାଇ। ରାମ ସୀତା ଲକ୍ଷ୍ମଣ ଯାଇ ମନ୍ଦାକିନୀ ସ୍ନାନ ସାରଇ। ଘାଟ ସୁନ୍ଦର କହେ ରାମ ଏଠାରେ କରିବା ଆଶ୍ରମ। ନଦୀ ଉତ୍ତରେ ଉଚ୍ଚ ସ୍ଥାନ ଲକ୍ଷ୍ମଣ କରିଲେ ଚୟନ। ଧନୁଷ ଆକାରରେ ନାଳ ଚାରିଦିଗକୁ ସେ ମେଖଳ। ମନ୍ଦାକିନୀ ସେ ଧନୁ ଡୋର ସମଦମ ଦାନ ତା ସର। ହିଂସ୍ର ପଶୁଏ କଳି ପାପ ଚିତ୍ରକୂଟ ଶିକାରୀ ବାପ। ତାର ନିଶାଣ ତୁଟେ ନାହିଁ ସମ୍ମୁଖୁ ଘାତ ସେ କରଇ। ଲକ୍ଷ୍ମଣ ସ୍ଥାନେକ ଦେଖାଏ ରାମ ମନକୁ ତାହା ପାଏ। ନିବାସ ସ୍ଥାନ କଥା ଜାଣି ଆସିଲେ ସୁରଙ୍କ ବିନ୍ଧାଣି। ସଙ୍ଗରେ ସୁରଗଣ ଆସେ ଥାନ୍ତି କୋଲ୍ହ ଭିଲ ବେଶେ। ତୃଣପତ୍ରେ ଦୁଇଟି ବାସ ସୁନ୍ଦର ଯେମନ୍ତେ ଉଆସ। ଗୋଟିଏ ବଡ଼ ଅନ୍ୟ ସାନ ତିଆରେ ଜିଣେ ମନ। ରାମ ସୀତା ଲକ୍ଷ୍ମଣ ସହ ବିରାଜେ ସୁନ୍ଦର ସେ ଗୃହ। ସତେକି କାମରତି ଆସେ ବସନ୍ତ ସଙ୍ଗରେ ପ୍ରବେଶେ। ତାପସ ତାପସୀ ରୂପରେ ସଭିଙ୍କ ମନ ମୋହିବାରେ। ସୁର ନାଗ କିନ୍ନର ଦଳ ଚିତ୍ରକୂଟେ ହୋଇଲେ ଠୁଳ। ଦିଗପାଳ ଗଣେ ଆସିଲେ ରାମ ସଭିଙ୍କୁ ପ୍ରଣମିଲେ। ଦର୍ଶନେ ହରଷ ଦେବତା ସନାଥ ହେଲେ ପାଇ ପିତା। ଦୁଃଖ ତାଙ୍କର ଶୁଣାଇଲେ ସାନ୍ତ୍ୱନା ପାଇ ଘରେ ଗଲେ। ରାମ ଚିତ୍ରକୂଟେ ବିରାଜେ ଶୁଣି ଆସେ ମୁନି ସମାଜେ। ଦେଖି ରାମ ହରଷ ହେଲେ ମୁନିଙ୍କୁ ଦଣ୍ଡବତ କଲେ। ମୁନି ରାମେ ହୃଦୟ ଲଗାଇ ସଫଳ ଆଶୀର୍ବାଦ ଦେଇ। ରାମ ସୀତା ଲକ୍ଷ୍ମଣ ଛବି ଦେଖି ସଫଳ ତପ ଭାବି। ଯଥା ସମ୍ମାନ ରାମ ଦେଲେ ନିର୍ଭୟ ଗୃହେ ଯାଅ ବୋଲେ। ଆଶ୍ରମେ ମୁନି ଫେରି ଗଲେ ସ୍ୱତନ୍ତ୍ର ଯଜ୍ଞ ତପ କଲେ।
ପଲ୍ଲଭିଲ ଖବର ପାଇ ଧାଏ ରାମ ଦର୍ଶନ ପାଇଁ କନ୍ଦମୂଳ ଫଳ ଦୋନାରେ ଆଣି ରଖେ ରାମ ପାଶରେ ସତେ ସତେ ନବନିଧିକୁ ପାଇ ରଙ୍କ ଜେହ୍ନେ ସ୍ୱର୍ଣ୍ଣ ଗୋଟାଇ ଦୁଇ ଭାଇ ଯେ ଦେଖିଥିଲେ ବାଟେ ଅନ୍ୟକୁ ସେ କହିଲେ ରାମ ସୌନ୍ଦର୍ଯ୍ୟ କଥା ଶୁଣି ଦର୍ଶନ କଲେ ସର୍ବେ ପୁଣି ଭେଟି ରଖି ଜୁହାର ହେଲେ ଅପଲକେ ରାମ ଦେଖିଲେ ଚିତ୍ରପଟ ପରି ସେ ସ୍ଥିର ପୁଲକେ ନେତ୍ରୁ ଅଶ୍ରୁଝର ରାମ ଜାଣିଲେ ତାଙ୍କ ପ୍ରେମ ସମ୍ମାନେ ସନ୍ତାନର ସମ ଶ୍ରୀରାମେ ପ୍ରଣାମ ସେ କଲେ ବିନୟ ବଚନ କହିଲେ ଦର୍ଶନେ ଆମ୍ଭନାଥ ପାଇ ଆମ୍ଭ ସୌଭାଗ୍ୟ ଆସୁ ତୁହି ଧନ୍ୟ ସେ ଭୂମି ପଥ ବନ ଯେ କଲା ତୋ ପାଦ ଦର୍ଶନ ଧନ୍ୟ ସେ ଗିରି ପଶୁ ପକ୍ଷୀ ଜନ୍ମ ସଫଳ ତୋତେ ଦେଖି ଧନ୍ୟ ଆମ୍ଭେ ସପରିବାର ନେତ୍ରେ ଦର୍ଶନ କଲୁ ତୋର ବିଚାରେ ବାଛିଛୁ ଏ ସ୍ଥାନ ସବୁ ଋତୁ ସ୍ୱର୍ଗ ସମାନ ହସ୍ତି ସର୍ପ ବ୍ୟାଘ୍ର କେଶରୀ ସଭିଙ୍କୁ ତୋଠୁ ଦୂର କରି ବନ ପର୍ବତ ଗୁମ୍ଫା ଖାଇ ସେସବୁ ଆମ୍ଭେ ଚିହ୍ନି ଥାଇ ଶିକାର ସ୍ଥାନ ଦେଖାଇବୁ ସର ଝରଣା ଚିହ୍ନାଇବୁ ସପରିବାର ସେବୁ ତୁହିଁ ନିସଙ୍କୋଚେ ଆମ୍ଭଙ୍କୁ କହି ବେଦବଚନ ମୁନି ମନ ଅଗମ ଯେଉଁ ଭଗବାନ ସେ ଶୁଣେ ଭିଲ୍ଲଙ୍କ ବଚନ ପିତା ଶୁଣେ ଜେହ୍ନେ ସନ୍ତାନ ରାମ କେବଳ ପ୍ରେମ ପ୍ରିୟ ଜାଣେ ଯେ ଥାଏ ତା ହୃଦୟ ସକଳ ବଚନରେ ରାମ ତୁ ସେ କହି ବଚନ ପ୍ରେମ ସଭିଙ୍କୁ ରାମ ବିଦା କଲେ ତା ଗୁଣ ଗାଇ ଘରେ ଗଲେ ସୁର ମୁନିଙ୍କୁ ସୁଖ ଦେଇ ବିପିନେ ବସେ ଦୁଇ ଭାଇ ସଙ୍ଗେ ସୀତୟା ନିବାସ ବନେ ସର୍ବମଙ୍ଗଳ ହୋଇ ଯେବେଠୁ ରାମ ବନେ ଆସି ଫୁଲ ଫଳରେ ବନ ହସି ସୁନ୍ଦର ଲତାରେ ମଣ୍ଡିତ ବୃକ୍ଷେ ଦିଶନ୍ତି ସୁଶୋଭିତ କଳ୍ପବୃକ୍ଷ ପରି ଦିଶନ୍ତି ନନ୍ଦନ ବନକୁ ନିନ୍ଦନ୍ତି ଭ୍ରମର ଗୁଞ୍ଜନ କରୁଛି ଶୀତଳ ପବନ ବହୁଛି ବିହଙ୍ଗେ ମଧୁର ଗାନ୍ତି ଚିତ୍ତ ଚୋରାଇ ନେଇଯାନ୍ତି ହସ୍ତି ସିଂହ କପି କୁରଙ୍ଗ ଖେଳନ୍ତି ସର୍ବ ହୋଇ ସାଙ୍ଗ ଶିକାରୀ ରାମ ଛବି ଦେଖି ସର୍ବ ପ୍ରାଣୀଏ ହୁଅନ୍ତି ସୁଖୀ ଜଗେ ଦେବଙ୍କ ଯେତେ ବନ ନୁହେଁ ରାମ ବନ ସମାନ ଗଙ୍ଗା ସରସ୍ୱତୀ ଯମୁନା ନର୍ମଦା ଗୋଦାବରୀ ନାନା ସରିତ ସିନ୍ଧୁ ପୁଷ୍କରଣୀ करे ପ୍ରଶଂସା ମନ୍ଦାକିନୀ ଉଦୟାଚଳ ଅସ୍ତାଚଳ ହିମାଳୟ ମନ୍ଦରାଚଳ କୈଳାସ ମେରୁ ଗିରିବର ଚିତ୍ରକୂଟ ଶ୍ରେଷ୍ଠତର ବିନ୍ଧ୍ୟାଚଳ ହରସ ହେଲେ ଶ୍ରୀରାମ କରୁଣା ପାଇଲେ ଚିତ୍ରକୂଟ ପଶୁ ବିହଙ୍ଗ ବୃକ୍ଷଲତା ତୃଣ କୁରଙ୍ଗ ପୁଣ୍ୟ ରାଶିରେ ଧନ୍ୟ ଜାଣି ଦେବତା ସଦା ହେଲେ ଗୁଣୀ ଚାକ୍ଷୁଷ ଶ୍ରୀରାମ ଦର୍ଶନେ ଶୋକ ରହିତ ହେଲେ ମନେ ସ୍ଥାବର ପାଦରେଣୁ ପାଇ ମୋକ୍ଷ ପାଇବା ଯୋଗ୍ୟ ହୋଇ ବନଗିରି ପୁତ ସୁନ୍ଦର ବନିବ କେ ମହିମା ତାର ସୁଖ ସାଗର ବସେ ଯହିଁ ସେ ସ୍ଥାନ ମହିମା ନ କହି କ୍ଷୀର ସାଗର ତ୍ୟାଗ କରି ଅଯୋଧ୍ୟା ନଗ୍ର ପରିହରି ରାମ ସୀତା ଲକ୍ଷ୍ମଣ ଆସି ଯେଉଁ ବନସ୍ତେ ଯାନ୍ତି ବସି ସେ ବନ ସୁଷମା ବିଶେଷ ବର୍ଣ୍ଣି ନ ପାରେ ଲକ୍ଷେ ଶେଷ ଅନ୍ୟ କେ ତାହା ବର୍ଣ୍ଣି ପାରେ କଚ୍ଛପ କିବା ଗିରିଧରେ ସ୍ନେହ ଗୁଣେ ଲକ୍ଷ୍ମଣ ସେବେ ମନ କର୍ମ ବଚନ ଭାବେ ସଦା ଦର୍ଶଇ ରାମ ସୀତା ନସ୍ମରେ ପିତା ମାତା ଭାତା ଅଯୋଧ୍ୟା ପୁରୀ ଭୁଲେ ସୀତା କୁଟୁମ୍ବେ ନଥାଏ ତା ଚିନ୍ତା ରାମ ଚରଣ ଅନୁରାଗ ଚନ୍ଦ୍ରେ ଚକୋରି ଯେ ସରାଗ ରାମ ପ୍ରେମ ବଢ଼ଇ ନୀତି ସୀତା ହରସ ଦେଖି ପ୍ରୀତି ରାମ ପାଦେ ଯା ଅନୁରାଗ ହଜାରେ ଅବଧେ କି ଭାବ ରାମ ସଙ୍ଗେ କରି ନିବାସ ପର୍ଣ୍ଣ କୁଟି ଲାଗେ ଉଆସ ମୃଗ ଖଗ ତା ପରିବାର ଶ୍ରେଷ୍ଠ ମୁନି ମଣେ ଶ୍ୱଶୁର ତପସ୍ୱୀ ନାରୀ ଶଶୁ ମଣେ ଏପରି ବାରେ ସିଏ ଜଣେ ଆହାର ଫଳ ଫୁଲ କନ୍ଦ ଅମୃତ ସମ ତାର ସ୍ୱାଦ
ପତି ସହିତ ସେଜ ତୃଣ ହଂସୁଲି ସେ ଯୋଉ ଶ୍ରେଷ୍ଠ ଜାଣ ଦର୍ଶନେ ଲୋକପାଳ ହୋଇ ବିଳାସ କିମ୍ବା ପାରେ ବିଳାସ କିବା ମାରେ ମୋହି ଦର୍ଶନେ ଲୋକପାଳ ହୋଇ ବିଳାସ କିବା ପାରେ ମୋହି ସ୍ମରିଲା ଯିଏ ରାମ ନାମ ତେଜେ ବିଷୟ ତୃଣ ସମ ସ୍ୱୟଂ ରାମ ସୀତାଙ୍କ ପାଇଁ ଆଶ୍ଚର୍ଯ୍ୟ ବିଷୟ ନୁହଇ ଶ୍ରୀରାମ କରେ କହେ ତାହା ସୀତା ଲକ୍ଷ୍ମଣ ସୁଖ ଯାହା ପ୍ରାଚୀନ କଥା ମାନ କହି ସୀତା ଲକ୍ଷ୍ମଣେ ସେ ତ ସହି ଅବଧ କଥା ମାନ ସ୍ମରି ରାମ ଚକ୍ଷୁରେ ଅଶ୍ରୁ ହରି କୁଟୁମ୍ବ ପିତା ମାତା ଭାଇ ଭରତ ପାଇଁ ଚିନ୍ତା ଥାଇ କୃପାଳୁ ପ୍ରଭୁ ଦୁଃଖ ପାଏ ଧୈର୍ଯ୍ୟ ପୁଣି ନିଜେ ବୁଝାଏ ସୀତା ଲକ୍ଷ୍ମଣ ଦୁଃଖ ପାଇ ଯେନେ କାୟାର ହୁଏ ଛାଇ ପତ୍ନୀ ଭ୍ରାତାଙ୍କ ଦୁଃଖ ଦେଖି ପ୍ରସଙ୍ଗେ କହି କଲେ ସୁଖୀ ପର୍ଣ୍ଣକୁଟିରେ ରାମ ସୀତା ପାର୍ଶ୍ୱେ ଥାଏ ଲକ୍ଷ୍ମଣ ଭ୍ରାତା ସ୍ୱର୍ଗେ ଇନ୍ଦ୍ର ସଚି ଯେପରି ଜୟନ୍ତ ସଙ୍ଗେ ବାସ କରି ଶ୍ରୀରାମ ରକ୍ଷା କରେ ଦୁଇ ଚକ୍ଷୁର ପତା ପରି ହୋଇ ଲକ୍ଷ୍ମଣ ରାମ ସୀତା ସେବେ ଅଜ୍ଞାନୀ ଜହ୍ନେ ଦେହେ ଭାବେ ପଶୁ ପକ୍ଷୀ ତପସ୍ୱୀ ସୁର ସଭିଙ୍କ କରେ ଉପକାର ଶ୍ରୀରାମ ବନସ୍ତେ ରହିଲେ ଅବଧେ ସୁମନ୍ତ୍ର କି କଲେ ରାମ ଛାଡ଼ି ନିଷାଦ ଫେରେ ଦେଖିଲେ ମନ୍ତ୍ରୀଙ୍କୁ ଆଗରେ ମନ୍ତ୍ରୀଙ୍କ ବିକଳ ଦେଖିଲେ ଅସହ୍ୟ ଦୁଃଖ ସେ ପାଇଲେ ନିଷାଦେ ମନ୍ତ୍ରୀଙ୍କୁ ଦେଖିଲେ ହାରାମ ହାସିତା ଶୁଣିଲେ हा ଲକ୍ଷ୍ମଣ ସୁମନ୍ତ୍ର କହି ଭୂମିରେ ଦୁଃଖେ ଗଲେ ଶୋଇ ଅଶ୍ଵେ ଦକ୍ଷିଣ ଦିଗେ ଚାହିଁ ବିକଳେ ହେସା ରାବୁ ଥାଇ ତୃଣପତ୍ର ଚବାନ୍ତି ନାହିଁ ଜଳ ନ ପିଇ କାନ୍ଦୁ ଥାଇ ଶ୍ରୀରାମ ଅଶ୍ୱଙ୍କ ବିକଳ ଦେଖି କାନ୍ଦେ ନିଷାଦ ଦଳ ତହୁଁ ନିଷାଦ ରାଜା କହି ନୁହେଁ ବିକଳ ମନ୍ତ୍ରୀ ତୁହିଁ ଜ୍ଞାନୀ ତୁ ବିଷାଦ ନ କର ବିଧାତା ବିମୁଖ ବିଚାର ମୃଦୁ ବଚନେ ବୁଝାଇଲେ ରଥରେ ଆଣି ବସାଇଲେ ରାମ ବିରହେ ସେ ଦୁର୍ବଳ ରଥ ଚାଳନେ ନାହିଁ ବଳ ଅଶ୍ଵେ ରଥକୁ ନ ଟାଣନ୍ତି ଏପଟ ସେପଟ ଅନାନ୍ତି ରାମ ବିରହେ ଝୁରି ହୁଅନ୍ତି ରାସ୍ତାରେ ଝୁଣ୍ଟି ପଡୁଥାନ୍ତି ବିକଳେ ପଛକୁ ଅନାନ୍ତି ରାମ ଯେ ଦିଗେ ଯାଇଥାନ୍ତି ସୀତାରାମ ଲକ୍ଷ୍ମଣ ନାମ ଯଦି ଶୁଭେ ଡାହାଣ ବାମ ସେଦିଗେ ପ୍ରେମେ ସେ ନାହାନ୍ତି ବେସାରବକୁ କରୁଥାନ୍ତି ବିରହ ଦଶା କହି ନୋହି ସର୍ପ ଯେହ୍ନେ ମଣି ହରାଇ ମନ୍ତ୍ରୀ ଅଶ୍ୱଙ୍କ ଦଶା ଦେଖି ନିଷାଦ ବିଷାଦରେ ଦୁଃଖୀ ଚାରି ସେବକ ଡକାଇଲେ ରଥକୁ ବାହି ନିଅ ବୋଲେ ସୁମନ୍ତ୍ରେ ରଥେ ବିଦା କରି କୁହ ବିଷାଦେ ହେଲେ ହାରି ଚାରି ନିଷାଦ ରଥ ନେଇ ଅବଧ ଦିଗେ ଗଲେ ବାହି ଦୁଃଖେ ସୁମନ୍ତ୍ର ଦିନ ହୋଇ ବିନା ରାମେ କେହ୍ନେ ବଞ୍ଚଇ ରାମ ବିయోগে ଛାଡ଼େ ପ୍ରାଣ ସେଥିରେ ଯଶ ଅଛି ଜାଣ ରାମ ବିନାଧିକ ଜୀବନ ଛାର ଦେହୁ ନ ଛାଡ଼େ ପ୍ରାଣ ଘୋଡ଼ା ପାପ ଅପଯଶର ହୋଇଲା ଏବେ ପ୍ରାଣ ମୋର ମୃତ୍ୟୁ ଯଶକୁ ଯେ ଛାଡ଼ିଲା ରାମ ବିହୀନେ ସେ ବଞ୍ଚିଲା ହସ୍ତମଳି ଶିର ପିଟଇ କୃପଣ ରତ୍ନ କି ହଜାଇ ଚାଲନ୍ତି ମନେ ଗୁରୁ ହୋଇ ଯୁଦ୍ଧ ଯୋଦ୍ଧା ଆସେ ପଳାଇ ବିବେକୀ ଜ୍ଞାନୀ ବିପ୍ର ହୋଇ ଧୋକାରେ ମଧ୍ୟ ଦିଏ ପି ଅନୁଶୋଚନା କରେ ପରେ ସେପରି ଭାବ ମନ୍ତ୍ରୀ ଠାରେ ଲୋଚନ ସଜଳ ହୋଇଲା ଚକ୍ଷୁକୁ କିଛି ନ ଦିଶିଲା କର୍ଣ୍ଣକୁ କିଛି ନ ଶୋଭିଲା ବୁଦ୍ଧିତା ବିକଳ ହୋଇଲା ଓଷ୍ଠ ପାଟିତା ଶୁଖିଗଲା ତଥାପି ଜୀବନ ରହିଲା ଅବଧ ରଖିଲା ତା ପ୍ରାଣ ନିଶ୍ଚୟ ଫେରଇ ରଘୁରାଣ ବିବର୍ଣ୍ଣ ଦିଶେ ମୁଖ ତାର ପିତା ମାତା କି ମରିବାର ରାମ ବିୟୋଗ ପାପ ହେଲା ଯମ ଆଗରେ ଠିଆ କଲା ମୁଖୁ ବଚନ ନ ସ୍ଫୁରିଲା ପଶ୍ଚାତାପେ ହୃଦ ଭରିଲା ରାମ ବିହୀନ ରଥ ନେବି ଅବଧେ କି କଥା କହିବି ସଂକୋଚି ଯିବେ ଏହା ଦେଖି ମୁହଁ ଚାହିଁ ମୋ ହେବେ ଦୁଃଖୀ ଧାଇଁବେ ନଗ୍ର ନାରୀ ନର କି ଦେବି ତାହାଙ୍କୁ ଉତ୍ତର ଦୁଃଖିନୀ ମାତା ଏ ପଚାରେ କିବା ଉତ୍ତର ଦେବି ତାରେ ଲକ୍ଷ୍ମଣ ମାତା ପଚାରିବେ କହିବି କିବା ମୁହିଁ ଭାବେ ଲକ୍ଷ୍ମଣ ମାତା ପଚାରିବେ କହିବି କିବା ମୁହିଁ ଭାବେ ରାମ ମାତା ଆସନ୍ତି ଦୌଡ଼ି ଧେନୁ ଥିଲା କି ବଛା ଛାଡ଼ି କେଉଁ ଉତ୍ତର ତାଙ୍କୁ ଦେବି ବନେ ଛାଡ଼ି ଆସି କହିବି
सर्वे हि उत्तर देवी अवधे कि सुख पाइबे दुखरे महाराजा दीन श्रीराम ଯାହାଙ୍କ ଜୀବନ। ପଚାରେ ଯଦି ରାମ କାହିଁ କେଉଁ ଉତ୍ତର ଦେବି ମୁହିଁ ବନେ ସୀତା ରାମ ଲକ୍ଷ୍ମଣ ଶୁଣି ନରେଶ ତେଜେ ପ୍ରାଣ ରାମ ବିନା ଫାଟଇ ହୃଦ ବିନା ଜଳରେ ଜହ୍ନେ କାଦ ବିଧାତା ପାପ କାୟା ଦେଲା ନର୍କ କଷ୍ଟ ଭୋଗିବା ହେଲା ପଥେ ଅନୁଶୋଚନା କଲେ ରଥେ ତମସା କୂଳ ହେଲେ ମନ୍ତ୍ରୀ ନିଷାଦେ ବିଦା ଦେଲେ पदे पड़ी चारी फेरिले संकोचे नगरे न पसई गुरु विप्र गौ की नासई वृक्ष मूले दिन कटाई संध्यारे नगरे प्रवेशई महल द्वारे रथर की प्रवेश महल सड़की खबर पाई पुरवासी सर्वे देखती रथ आसी रथ को समस्ते चिन्हिले असंख्य विकल देखिले से दृश्य सर्वे तरलिले तापे करका प्राय हेले विकल हंती नर नारी जल विहुने मीन परी मंत्री एका फेरिबा शुणी व्याकुल हेले सर्वराणी महल लागे भयंकर सते कि भवन प्रेतर राणीए आस्ते पचारती सुमंत्र किछि न कुहंती किछि देखी शुणी न पारे नरस केउठी पचारे मंत्री विकल देखी दासी कौशल्यापुरे नहीं आसी सुमंत्र राजा को देखिले विकले कांदी पकाइले सुषमाहीन चांद परी राजन थिले दुखे भारी भूषण विहीन मलिन भूमि रे करती शयन ऊर्ध्वश्वास नियंती अति स्वर्गु खसंती की जाति विचलित हृदय राजार गर्भे संपाति जली पोर गड़े संता विचलित हृदय राजार गड़े संपाति जाली पोर राम स्नेही राम उच्चारे लक्ष्मण वैदेही स्मरे जय कही मंत्री प्रणमे नृप कहे केउठी रामे सुमंत्रे हृदय लगाइले किछि संतोष से पाइले स्नेह पाखरे बसाइले अश्रु भरी से पचारिले राम कुशल कह तुई केउठी तिनि हे अछंती फेरी आसे कि बने जाई शुणी सुमंत्र अश्रु वही पचारे सुखे हुई अथा राम सीता लक्ष्मण कथा रूप गुणशील रामर हृदय स्मरई स्तुति तार राजन करिबी कहिली किंतु वन को पठाइली हर्ष विषाद नहीं तार शुणिल एपरी खबर से परी पुत्र त्याग करी रही जीवने किपरि एडु सखा तू यह शुण मोपरी पापी नहीं जान राम सीता लक्ष्मण जही सखा पहुँचा मते तही नहले सत्य मु कहि प्राण एवं मो चली जाई पचारती से बार बार कुह राम सीता खबर तुरंत उपाय तू कर तिनी को देखे सम्मुखर सचिव कुहे मृदुवाणी ज्ञानी पंडित रूप जाणी सुरवीर तू धैर्यवान साधु सेवारे सदा मन सुख दुख जन्म मरण तही को विच्छेद मिलन लाभ क्षतित राति दिन काल कर्मर से अधीन जगते थंती जेते मूर्खे हरसे सुखे कांदे दुखे जार सुख दुख समान जाने से जन जन धैर्यवान तुही सभिंक हितकारी शुणु तू सबु धैर्य तुही सभिंक हितकारी शुण तू सबु धैर्य धरी प्रथमे तम सारथीरे द्वितीय गंगा तट पर सीता सहित दुई भाई आनंदे गंगारे गाधोई पवित्र जल पान करी सेही दिवस देले सारी केउट बड़ सेवा कला नौकारे गंगा पारी कला शृंगवेर पुरे शयन प्रभाते बर क्षीरे मन केसे लगाई बट क्षीर जटा मुकुट दुई वीर राम सखा नौका आनिले सीता चढ़ाई राम गले लक्ष्मण धनुषर रखी रामादेशे चढ़े सड़की विकल देखी मते राम कहिले बाणी मधुष मो पिता मो प्रणाम देव मो पाई तापाद धरिब विनय पिता कहब मोर चिंता से न करिवे विनय पिता कहिबे मोर चिंता से न करिवे तांकरी कृपा अनुग्रहे वन मार्ग सुगम हुए वनवास सुखद हेबो आज्ञा पालन सुखे जीव 14 वर्ष आज्ञा पाळी कुशले फेरी पादे मिली।
ତାଙ୍କରି କୃପା ଅନୁଗ୍ରହେ ବନମାର୍ଗ ସୁଗମ ହୁଏ, ବନବାସ ସୁଖଦ ହେବ। ଆଜ୍ଞା ପାଳନ ସୁଖେ ଯିବ 14 ବର୍ଷ, ଆଜ୍ଞା ପାଳି କୁଶଳେ ଫେରି ପାଦେ ମିଳି। ତିନି ମାତାଙ୍କୁ ବୁଝାଇବ, ସଭିଙ୍କୁ ସନ୍ତୋଷ କରିବ। କର ପ୍ରଯନ୍ତ୍ର ଏହିପରି ମଙ୍ଗଳ ହୋଇବ, ସବୁରି ଗୁରୁ ପାଦେ ମୋ ବାର୍ତ୍ତା ଦେଇ କହିବ ତାହାଙ୍କୁ ବୁଝାଇ। ପିତାଙ୍କୁ ଉପଦେଶ ଦେଇ ମୋ ପାଇଁ ବ୍ୟସ୍ତ ହେବ ନାହିଁ, ପୁରଜନ କୁଟୁମ୍ବେ କହି ସଦା ନୃପଙ୍କ ହିତେ ଥାଇ। ସେ ପ୍ରାଣୀ ପାଏ ମୋ ଆଦର, ନୃପ ମଙ୍ଗଳେ ମନ ଯାର। ଭରତ ଆସିଲେ କହିବ, ରାଜାଙ୍କ ନୀତି ନ ଛାଡ଼ିବ। ପାଳେ ମନ କର୍ମ ବଚନ, ମାତାଙ୍କୁ ଦେଖିବ ସମାନ। ପିତା ମାତା କୁଟୁମ୍ବେ ସେବି, ନ କରେ କୃତଜ୍ଞତା ଦାବି। ପିତାଙ୍କୁ ସେବୁ ସେ ଏପରି, ମୋ ପାଇଁ ନ ଚିନ୍ତେ ଯେପରି। ଲକ୍ଷ୍ମଣ ତିକ୍ତ ବାଣୀ କହି ବାରଣେ, ରାମ ତାକୁ ଚାହିଁ। ରାମ ରାଣ ପକାଇ ରାମ କହି, ସେ କଥା ନ କହିବି ମୁହିଁ ପ୍ରଣାମୀ। ସୀତା କିଛି କହେ, ମାତ୍ର ସ୍ନେହେ ନୀରବ ରହେ। କହି ନ ପାରେ କିଛି ସିଏ, ଚକ୍ଷୁ ଲୋତକେ ପୁରି ଯାଏ। ଏକାଳେ ରାମ ଆଦସିଲେ, କେଉଟ ନୌକା ବାହି ଦେଲେ। ଏପରି ରାମ ଦୂରେ ଯାଇ ଛିଡ଼ା ହୋଇ ମୁଁ ଦେଖୁଥାଇ। ସନ୍ଦେଶ ଆଣି ବଞ୍ଚିଅଛି, ଜାଣେ ମୁଁ କି କ୍ଲେଶ ପାଉଛି। ଏତିକି କହି ନୀରବିଲେ, କି କ୍ଷତି କରିଲି ଚିନ୍ତିଲେ। ସାରଥି ବଚନେ ରାଜନ, ହେଲେ ଦାରୁଣ ଦୁଃଖ ମନ। ବ୍ୟାକୁଳେ ଭୂଇଁରେ ସେ ଗଡ଼ି, ମିନେ ପହିଲି ବର୍ଷା ପଡ଼ି। ରାଣୀଏ ବିଳାପ କରିଲେ, ଏ ମହା ବିପତ୍ତି ଜାଣିଲେ। ବିକଳ ଦୁଃଖେ ଦୁଃଖୀ ହେଲା, ବିଳାପ ଦୁଃଖେ ଦୁଃଖୀ ହେଲା। ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା, ରାଣୀ ମହଲ କାନ୍ଦ ଶୁଣି। ଅଯୋଧ୍ୟାରେ ପଡ଼େ ଭାଳେଣି, ପକ୍ଷୀ ଗହଳ ବନ ଡାଳେ। ପଡ଼େ କି ବଜ୍ର ରାତ୍ରି କାଳେ, ରାଜନ ପ୍ରାଣ କଣ୍ଠାଗ୍ରତ। ମଣି ବିହୀନେ ସର୍ପବତ, ଇନ୍ଦ୍ରିୟ ବିକଳ ହୋଇଲେ। ବିନା ଜଳ କମଳ ତୁଲେ, ନୃପ ଦୁଃଖ ଜାଣି କୌଶଲ୍ୟା। ଭାବେ ସୂର୍ଯ୍ୟ କୂଳ ଡୁବିଲା। ଶ୍ରୀରାମ ମାତା ଧୈର୍ଯ୍ୟ ଧରି କହେ ସମୟ ଅନୁସରି। ନୃପତୁ ଏହା ବୁଝ ତୁହି, ରାମ ବିୟୋଗ ସିନ୍ଧୁ ହୋଇ। ଅଯୋଧ୍ୟା ଜାହାଜ ଅଟଇ, ତାହାର କର୍ଣ୍ଣଧାର ତୁହି। କୁଟୁମ୍ବ ପ୍ରଜା ଯାତ୍ରୀ ହୋଇ, ତୋତେ ଭରସା କରିଥାଇ। ଧୈର୍ଯ୍ୟ ଧରିଲେ ତୁହି ରାଣ, ସର୍ବେ ସିନ୍ଧୁ ସେପାରି ଜାଣ। ନହେଲେ ସର୍ବେ ଯିବେ ବୁଡ଼ି, ଯଦି ଯାଉ ଜାହାଜ ଛାଡ଼ି। ଏହା ମୋ ବିନତି, ଏକାଳେ ରାମ ସୀତା ଫେରି ନ ମିଳେ। କୌଶଲ୍ୟା କୋମଳ ବଚନ, ଖୋଲିଲା ନୃପଙ୍କ ଲୋଚନ। ସତେ ବିକଳ ମିନ ପରେ, ଢାଳେ ଶୀତଳ ଜଳଧାରେ। ଧୈର୍ଯ୍ୟେ ନୃପ ଉଠି ବସିଲେ, ମନ୍ତ୍ରୀ ସୁମତ୍ରେ ପଚାରିଲେ। କେଉଁଠି ଅଛି ରାମ ମୋର, ସୀତା ଲକ୍ଷ୍ମଣ କି ଖବର। ବ୍ୟାକୁଳେ ରାଜା ବିଳପଇ, ରାତ୍ରି ବହୁତ ଦୀର୍ଘ ହୋଇ। ଅନ୍ଧ ତପସ୍ୱୀ ଶପ କଥା, ସ୍ମରି ନରେଶ ପାଏ ବ୍ୟଥା। ଶୁଣାଏ କୌଶଲ୍ୟେ ବୃତ୍ତାନ୍ତ, ଶାପ ଫଳିଲା ଏବେ ସତ୍ୟ। ରାମ ବିନା ଜୀବନ ଧିକ, ପ୍ରାଣେ ନାହିଁ ମୋ ଆବଶ୍ୟକ। ପ୍ରଭୁକୁଳ ଆନନ୍ଦଦାୟୀ, ଦର୍ଶନ ତାର ମୁଁ ନ ପାଇ। ଅନେକ ଦିନ ଗଲା ହୋଇ, ସୀତା ଲକ୍ଷ୍ମଣ ଦେଖି ନାହିଁ। ରାମ ରାମ ବିକଳେ କହି, ଆତ୍ମାତା ସୁରଲୋକେ ଯାଇ। ଜନ୍ମ ମରଣ ଫଳ ପାଇ, ଦଶରଥ ବୈକୁଣ୍ଠେ ଯାଇ। ଜୀବନେ ଶ୍ରୀରାମ ଦେଖିଲା, ଯଶୋତା ବ୍ରହ୍ମାଣ୍ଡେ ବ୍ୟାପିଲା। ରାମ ବିରହେ ପ୍ରାଣ ଦେଲା, ନିଜ ମରଣ ସୁଧାରିଲା। ଶୋକେ ବିକଳ ହେଲେ ରାଣୀ, ନୃପଶୀଳ ଗୁଣ ବଖାଣି। ଅନେକ ବିଳାପ କରିଲେ, କାନ୍ଦି ଭୂଇଁରେ ଲୋଟିଗଲେ। ବିକଳେ କାନ୍ଦେ ଦାସଦାସୀ, ନଗ୍ରେ କାନ୍ଦନ୍ତି ପୁରବାସୀ। ସୁନ୍ଦର ଗୁଣୀ ଧର୍ମସୀମା, ଅସ୍ତ ରଘୁକୁଳ ମହିମା। ସର୍ବେ କୈକେୟୀ ଗାଳି ଦେଲେ, ସଂସାରେ ଯିଏ ଅନ୍ଧ କଲେ। ବିଳାପେ ରାତ୍ରି ଗଲା ପାହି, ପ୍ରାତେ ମୁନି ଏ ଆସି ଯାଇ। ବେଳ କାଳକୁ ଠିକେ ବାରି, କହେ ବଶିଷ୍ଠ କଥା ସ୍ମରି। ଜ୍ଞାନେ ଉଚିତ କଥା କହି, ସଭିଙ୍କ ଶୋକ ନିବାରଇ। ନୌକାରେ ତେଲ ଭରି ଦେଲେ, ନୃପ ତନୁ ତହିଁ ରଖିଲେ। ଦୂତଙ୍କୁ ଡକାଇ କହିଲେ, ଭରତ ପାଶ ଯାଅ ଭଲେ। କାହିଁ ନ କୁହ ନୃପନାଶ, ଗୁରୁ ଆଜ୍ଞା ଦି ଭାଇ ଆସ। ମୁନି ଆଦେଶେ ଦୂତ ଦୌଡ଼େ, ବେଗତା ଜିଣେ ଦ୍ରୁତ ଘୋଡ଼େ। ଅନର୍ଥ ଅଯୋଧ୍ୟାରେ ଯେବେ ଭରତ, ଭରତେ କୁଶପନ ତେବେ। ଅପଶକୁନ ଦେଖୁଥାଇ, ଅଶୁଭ କଳ୍ପନା କରଇ। ଅନିଷ୍ଟ ନାଶେ ବିପ୍ରଦାନ, ଶମ୍ଭୁ ଅଭିଷେକେ ତା ମନ।
ଶିବ ପୂଜେ ମଙ୍ଗଳ ପାଇଁ ପିତା ମାତା କୁଟୁମ୍ବ ଭାଇ ଏପରି ଚିନ୍ତା କରୁଥାଇ ସମ୍ମୁଖେ ଦୂତ ପହଞ୍ଚଇ ଗୁରୁଙ୍କ ଆଜ୍ଞା ଶୁଣି କରି ଶୀଘ୍ର ଗଲେ ଗଣେଶ ସ୍ମରି ପବନ ବେଗେ ଅଶ୍ୱ ଯାନ୍ତି ନଦୀ ଗିରି ବନ ଲଙ୍ଗନ୍ତି ହୃଦ ଚିନ୍ତାରେ ବୁଡ଼ି ଥାଇ ଉଡ଼ି ପହଞ୍ଚେ ଘରେ ଯାଇ ନିମିଷେ ଲାଗେ ବର୍ଷେ ପରି ପହଞ୍ଚେ ସେ ଅବଧପୁରୀ ନଗରେ ଦେଖେ ଅପଶକୁନ କା କା করে କାକ କୁସ୍ଥାନ ଗର୍ଦ୍ଧବ ଶିଆଳ ରଡ଼ନ୍ତି ଶୁଣି ଭରତ ପୀଡ଼ା ପାନ୍ତି ଶ୍ରୀହୀନ ସର ନଦୀ ବନ ନଗର ଦିଶେ ଶୋଭାହୀନ ରାମ ବିୟୋଗେ ପଶୁ ପକ୍ଷୀ ଅଶ୍ୱ ହସ୍ତିଏ ସର୍ବେ ଦୁଃଖୀ ନର ନାରୀଏ ଦୁଃଖୀ ହୋଇ ସର୍ବ ସମ୍ପତ୍ତି କି ହରାଇ ପୁରଜନ ଯେତେ ମିଳନ୍ତି ନୀରବେ ବନ୍ଦନା କରନ୍ତି ଭରତ କିଛି ନ ପଚାରେ ଭୟ ବିଷାଦ ତା ମନରେ ହାଟ ବାଟ ଶ୍ରୀହୀନ ଦିଶେ ଦାବାଗ୍ନି ଦହେ ଦଶ ଦିଶେ ପୁତ୍ରର ଆଗମନ ଜାଣି କୈକେୟୀ ସୁଖ ନୁହେଁ ଭଣୀ ଆରତି ସଜାଡ଼ି ଧାଇଁଲେ ଦୁଇ ପୁତ୍ରଙ୍କୁ ପୁରେ ନେଲେ ପରିବାରକୁ ଦୁଃଖେ ଦେଖି ଭରତ ହୋଇଲେ ଅସୁଖୀ ଏକ କୈକେୟୀ ସୁଖ ମନ ବନଜଳା ବ୍ୟାଧ ସମାନ ପୁତ୍ରେ ଉଦାସ ଦେଖି ମାତା ପଚାରେ ମାମୁଁ ଘର କଥା ଅତୁଳ କୁଶଳ କହିଲେ ଅଯୋଧ୍ୟା କଥା ପଚାରିଲେ ପିତା କେଉଁଠି ମୋର ମାତା ଦୁଇଙ୍କ କି ଖବର ସୀତା ଲକ୍ଷ୍ମଣ ପ୍ରିୟ ରାମ କେଉଁଠି କରନ୍ତି ଆରାମ ପୁତ୍ରର ସ୍ନେହ ବଚନରେ ନେତ୍ରେ କପଟ ଅଶ୍ରୁହରେ କୈକେୟୀ ଶୁଣାଇଲେ ଯାହା ଭରତ କର୍ଣ୍ଣେ ଶୁଳ ତାହା ମନ୍ଥରା ସାହାଯ୍ୟରେ ମୁହିଁ ସକଳ କାର୍ଯ୍ୟ କରିଥାଇ ବିଧାତା ବିଗାଡ଼ିଲା କାମ ନୃପେ ହୋ ନେଲା ସେ ସୁରଧାମ ଶୁଣି ଭରତ ବିଷାଦରେ ଚଳି ପଡ଼ିଲେ ଭୂମି ପରେ ହାପିତା ଡାକିଲେ ବ୍ୟାକୁଳେ କ୍ରନ୍ଦନ କରିଲେ ଶେଷ ଦର୍ଶନ ଦେଲ ନାହିଁ ମୋତେ ରାମେ ନ ସମର୍ପଇ ଧୈର୍ଯ୍ୟ ସମ୍ଭାଳି ସେ ଉଠିଲେ ମୃତ୍ୟୁ କାରଣ କହ ବୋଲେ ଶୁଣି କୈକେୟୀ ହେଲେ ଖୁସି ଆରମ୍ଭ ଶେଷ କହେ ବସି ବର୍ମକୁ ଚିରି ବିଷ ଦେଇ କଠୋରେ ସର୍ବେ ଗଲେ କହି ରାମ ବନକୁ ଯିବା ଜାଣି ପିତୃ ମରଣ ଭୁଲେ ପୁଣି ଭରତ କାରଣ ଜାଣିଲେ ନିଜକୁ ସବୁ ଦୋଷ ଦେଲେ ମାତା ଭରତେ ଦେଖି ଦୁଃଖୀ କହେ ଯା କ୍ଷତେ ଲୁଣ ରଖି ରାଜାଙ୍କ ପାଇଁ ଚିନ୍ତା ନାହିଁ ଯଶ ପୁଣ୍ୟ ସେ ବହୁ ପାଇ ଜୀବନେ ସକଳ ପାଇଲେ ଅନ୍ତେ ସେ ଇନ୍ଦ୍ରପୁର ଗଲେ ଏହା ବିଚାରି ଛାଡ଼ ଚିନ୍ତା ରାଜା ହେବା ତ ଅନୁଚିନ୍ତା ଶୁଣି ଭରତ ସ୍ତବ୍ଧ ହେଲେ ଧୈର୍ଯ୍ୟ ଦୀର୍ଘେକ ଶ୍ୱାସ ନେଲେ କହିଲେ ପାପିନୀ ତୁ ହେଲୁ କୂଳକୁ ସମୂଳେ ନାସିଲୁ ଦୁଷ୍ଟ ବୁଦ୍ଧି ତ ମନେ ଭରି ଜନ୍ମ କାହିଁ ମୋତେ ନ ମାରି ମୂଳ କାଟି ପତ୍ରେ ଭିଜାଉ ଜଳୁ କାଢ଼ି ମିନେ ଜିଆଉ ସୂର୍ଯ୍ୟବଂଶେ ମୁଁ ଜନ୍ମ ହୋଇ ଦଶରଥଙ୍କୁ ପିତା ପାଇ ରାମ ଲକ୍ଷ୍ମଣ ମୋର ଭାଇ ବିଧି ତୁ ପରି ମାତା ଦେଇ ବିଧାତାକାର ବଶ ନୁହେଁ ହୁଏ ଯେପରି ସିଏ ଚାହେଁ କ୍ରୋଧେ ଧରି ଏକ ବିଚାର କିପରି ପ୍ରାଣେ ବଞ୍ଚିବାର ବିନା ପୀଡ଼ାରେ ମାଗୁବର କେନେ ଜିହ୍ୱା ନ ଛିଡ଼ିବାର ନୃପ କାହିଁ ବିଶ୍ୱାସ କଲେ ବିଧିତାଙ୍କୁ ତାଙ୍କ ବୁଦ୍ଧି ହରିଲେ ନାରୀ ହୃଦ ରୀତି ନ ଜାଣି କୁଟ ପାପ ଦୁର୍ଗୁଣ ଖଣି ଧାର୍ମିକ ନୃପ ଯେ ସରଳ ଜାଣେ ନା ତ ଭାବ କୁଟିଳ ଜଗତେ କେହି ପ୍ରାଣୀ ନାହିଁ ରାମ ପ୍ରାଣେ ଭଲ ନ ପାଇ ସେ ରାମ ତୋତେ ହିତ ନୋହି ସତ କହ ତୁ କିଏ ତୁହି କଳା ବୋଳ ତୁ ମୁହେଁ ତୋର ସମ୍ମୁଖ ମୋର ହୁଅ ଦୂର ତୋ ଯୋଗୁ ରାମ ଦ୍ରୋହୀ ହେଲି ପାତକ ସାଗରେ ବୁଡ଼ିଲି ମୋ ପରି ପାପି ନାହିଁ କେହି ବ୍ୟର୍ଥେ ତୋତେ ମୁଁ କହୁଥାଇ ମାତା କୂଟ ଶତ୍ରୁଘ୍ନ ଜାଣି କ୍ରୋଧେ କମ୍ପେ ତା ଗାତ୍ର ପୁଣି ସେକାଳେ ମନ୍ଥରା ସଇଁ ବସ୍ତ୍ରଭୂଷଣେ ସଜ ହୋଇ ଜଳେ ଲକ୍ଷ୍ମଣାନୁଜ କ୍ରୋଧେ ଘୃତକି ପଡ଼େ ଅଗ୍ନି ମଧ୍ୟେ ମନ୍ଥରେ ଶକ୍ତ ଲାତ ଦେଲା ମୁହଁ ମାଡ଼ି ସେ ପଡ଼ିଗଲା କୁବ୍ଜ ପିଠି ତା ଭାଙ୍ଗିଗଲା ମଥା ଫାଟି ରକ୍ତ ବହିଲା ଦନ୍ତାଘାତେ ଓଷ୍ଠ ଫାଟଇ ମୁଖରୁ ରୁଧିର ଝରଇ କହେ କ'ଣ ମୁଁ ବିଗାଡ଼ିଲି ଏମିତି ଫଳ ମୁଁ ପାଇଲି
ଶତ୍ରୁଘ୍ନ ତାର କଥା ଶୁଣି ନଖଟୁ ଶିର ଦୁଷ୍ଟ ଜାଣି ଚୁଟି ଧରି ତା ଘୋଷାରିଲେ ଭରତ ଆସି ଛଡ଼ାଇଲେ। ଦୁହେଁ ଗଲେ କୌଶଲ୍ୟା ପାଶେ ଦେଖେ ବସେ ବଳିନ ବାସେ। ଦୁଃଖେ ଶରୀର ଶୁଖି ଯାଇ ଚେହେରା ମଳିନ ଦିଶଇ ସତେକି ସ୍ୱର୍ଣ୍ଣ କଳ୍ପଲତା କରକା ମାଡ଼େ ଭୂପତିତା। ଭରତେ ଦେଖି ସେ ଧାଇଁଲେ ମୁଣ୍ଡ ବୁଲାଇ ପଡ଼ିଗଲେ। ଭରତ ବିକଳ ହୋଇଲେ ମାତା ଚରଣେ ଗଡ଼ିଗଲେ। ପିତା ମାତା ତୁ ପିତାଙ୍କୁ ଦେଖାଅ ରାମ ଲକ୍ଷ୍ମଣ କାହିଁ କହ ସୀତାଙ୍କ ସହିତ ଦିଭାଇ ଦୟା ବହି ଦିଅ ଦେଖାଇ। କୈକେୟୀ କାହିଁ ଜନ୍ମ ନେଲେ ଜନ୍ମି କାହିଁ ବାଞ୍ଝନ ହେଲେ। ଜନ୍ମ କରିଲା ମୋତେ ସେହି କୁଳ କଳଙ୍କ କୁଳ ଦ୍ରୋହୀ। ମୋଠୁ ଅଭାଗା ଜଗେ ନାହିଁ ଯାପାଇଁ ଏ ଦଶା ତୁ ପାଇ। ସ୍ୱର୍ଗେ ପିତା ବନସ୍ତେ ରାମ ଅନର୍ଥ ମୂଳେ ମୋର ନାମ। ବାଂଶବନେ ମୁଁ ଅଗ୍ନି ହୋଇ ଦୁଃଖାଗ୍ନିରେ ସର୍ବେ ଜଳାଇ। ଧିକ ମୋ ଜୀବନ ହୋଇଲା ପାପ ଦୁଃଖରେ ଭାଗି ହେଲା। ମାତା ଭରତ କଥା ଶୁଣି ଉଠି ଲଗାଏ ବକ୍ଷେ ଆଣି। କୌଶଲ୍ୟା ସ୍ୱଭାବ ସରଳ ଶତ୍ରୁଘ୍ନେ ବସାଇଲେ କୋଳ। ଦୁଇ ଭାଇଙ୍କୁ କୋଳେ ଧରି ରାମ ଲକ୍ଷ୍ମଣ ପାଏ ଫେରି। ଲୋଚନୁ ଅଶ୍ରୁ ବହିଗଲା ସ୍ନେହରେ ହୃଦୟ ପୁରିଲା। ଭରତ ଅଶ୍ରୁ ପୋଛି ଦେଲେ କୋମଳ ବଚନ କହିଲେ। ଆଜିଠୁ ଧୈର୍ଯ୍ୟ ତୁହି ଧର ଶୋକକୁ ପରିତ୍ୟାଗ କର। କାଳ କର୍ମକୁ ବଳ ନାହିଁ ହାନି ଗ୍ଳାନି ହୃଦେ ନ ନେଇ। କାହାକୁ ଦୋଷ ତୁ ନ ଦିଅ ବିଧି ବାମ ତୁ ବୁଝି ନିଅ। ଏତେ ଦୁଃଖେ ମୋତେ ବଞ୍ଚାଇ କେ ଜାଣେ କି କରିବ ସେହି। ପିତା ଆଜ୍ଞାରେ ରଘୁବୀର ବସ୍ତ୍ରଭୂଷଣ ତ୍ୟଜିବାର। ହର୍ଷ ବିଷାଦ ମନେ ନାହିଁ ବୃକ୍ଷ ବଳକଳ ସେ ପିନ୍ଧଇ। ସୁଖ ପ୍ରସନ୍ନ ନାହିଁ ରୋଷ ସଭିଙ୍କୁ କଲା ପରିତୋଷ। ଚାଲିଲା ସିଏ ବନ ପଥେ ସୀତା ଧାଇଁଲା ତାର ସାଥେ। ଲକ୍ଷ୍ମଣ ଶୁଣି ସାଥେ ଗଲା ରାମ ବାରଣ ନ ମାନିଲା। ସୀତା ଲକ୍ଷ୍ମଣ ଧରି ରାମ ବନେ ଯାଏ କରି ପ୍ରଣାମ। ସାଥେ ବନେ ନ ଯାଏ ମୁହିଁ ମୋ ପ୍ରାଣ ତା ସାଥେ ନ ଯାଇ। ଆଖି ଆଗରେ ସବୁ ହେଲା ଅଭାଗା ପ୍ରାଣ ନ ଛାଡ଼ିଲା। ରାମ ପରି ମୋ ପୁତ୍ର ପାଇ ସ୍ନେହ ନ କରେ ଲାଜ ନାହିଁ। ଧନ୍ୟ ରାଜା ଛାଡ଼ିଲେ ପ୍ରାଣ ମୋ ହୃଦ ଶତ ବଜ୍ର ଟାଣ। କୌଶଲ୍ୟା ବଚନେ ବିକଳ ଭରତ ସହ ସର୍ବକୁଳ। ବିଳପେ ରାଣୀଙ୍କ ମହଲ ହୋଇଲା ତାହା ଶୋକସ୍ଥଳ। ବିକଳେ କାନ୍ଦେ ଦୁଇ ଭାଇ କୌଶଲ୍ୟା ହୃଦୟେ ଲଗାଇ। ଭରତେ ବହୁ ବୁଝାଇଲେ ଉଚିତ ବଚନ କହିଲେ। ଭରତ ମାତା ଏ ବୁଝାଏ ବେଦ ପୁରାଣ କଥା କହେ। ଛଳ ବିହୀନ ସୂଚି ବାଣୀ କହେ ଭରତ ଯୋଡ଼ି ପାଣି। ମାତା ପିତା ପୁତ୍ରେ ଯେ ନାଶେ ଗୋବିପ୍ର ନିବାସ ବିଧ୍ୱଂସେ। ନାରୀ ବାଳକ ବଦ୍ଧ କରେ ମିତ୍ରେ ନୃପେ ଜହର ମାରେ। ଏହି କୁକର୍ମେ ପାପ ଯେତେ ସେସବୁ ପ୍ରାପ୍ତ ହେବ ମୋତେ। ଅଯୋଧ୍ୟା ରାଜ୍ୟେ ଯାହା ହେଲା ମୋହର ଇଚ୍ଛା ତା ନଥିଲା। ମୋର ମତରେ ଯଦି ହୋଇ ସବୁ ପାପକୁ ମୁଁ ମୁଣ୍ଡାଏ। ହରିଶଙ୍କର ତେଜି ଯିଏ ଭୂତ ପ୍ରେତ ଭଜନେ ରହେ। ତାହାର ଯେଉଁ ଗତି ହୁଏ ସେ ପରାଭବ ମୁହିଁ ପାଏ। ବେଦ ବିକ୍ରେତା ଧର୍ମଦ୍ରୋହୀ କୂଟ କପଟ ଖଚ କହି। କଳହ ପ୍ରିୟ କ୍ରୋଧୀ ହୋଇ ଜଗତେ ବେଦେ ନିନ୍ଦୁଥାଇ। ପରଧନକୁ ଯେ ଲୋଭାଏ ପର ଧାରାରେ ମନ ଦିଏ। ସେ ଲୋଭୀ ଲମ୍ପଟଙ୍କ ପାଇଁ ଦଣ୍ଡ ବିଧାନ ଯାଅଟଇଁ। ସେ ଶାସ୍ତି ଭୋଗେ ମୁଁ ସମ୍ମତ ଯଦି କାରଣ ମୁହିଁ ମାତ। ସାଧୁ ସଙ୍ଗ ଯା ପ୍ରିୟ ନୁହେଁ ପରମାର୍ଥେ ଭଲ ନ ପାଏ। ନର ଦେହେ ନ ଭଜେ ହରି ହରିହର ଯଶ ପାଶୋରି। ବେଦ ମାର୍ଗରେ ନ ଚାଲଇଁ ଛଳରେ ଜଗତକୁ ଥାଇ। ଶମ୍ଭୁ ତାଙ୍କୁ ଯେ ଗତି ଦେଇ ତାହା ମୋହର ପ୍ରାପ୍ତ ହୋଇ। ଶୁଣି କୌଶଲ୍ୟା କୁହେ ବାଣୀ ତୁହି ସରଳ ମୁହିଁ ଜାଣି। କାୟ ମନ ବାକ୍ୟେ ଭରତ ଶ୍ରୀରାମ ପ୍ରିୟ ୟା ସତ। ପ୍ରାଣଠୁ ଭଲ ପାଉ ରାମ ରାମର ପ୍ରିୟ ପ୍ରାଣ ସମ। ଚନ୍ଦ୍ରରୁ ବିଷ ଝରି ପାରେ କରକା ଅଗ୍ନି ବର୍ଷା କରେ। ଜ୍ଞାନୀ ତେଜି ନ ପାରେ ମୋହ ଜଳଚରେ ଜଳ ଅସହ୍ୟ। ଭରତ ରାମ ପ୍ରତିକୂଳ କହି ନ ପାରେ କେଉଁ ଖଳ। ଯଦି କେ ଏମନ୍ତ କହିବ ସ୍ୱପ୍ନେ ସେ ସୁଖ ନ ପାଇବ। ଲଗାନ୍ତି ଭରତେ ହୃଦରେ ବାତ୍ସଲ୍ୟେ ବକ୍ଷୁ ସୁଧା ଝରେ। ନୟନେ ଅଶ୍ରୁ ଭରିଗଲା ବିଳାପେ ରଜନୀ ପାହିଲା। ବାମଦେବ ବଶିଷ୍ଠ ଆସି ଭରତେ ପ୍ରବଦନ୍ତି ବସି।
ମନ୍ତ୍ରୀ ମହାଜନ ଡକାଇ ଯଥାର୍ଥ କାର୍ଯ୍ୟ କର ତୁହି ଶୁଣିଣ ଗୁରୁଙ୍କ ବଚନ ଭରତ କାର୍ଯ୍ୟ ଦେଲେ ମନ ବେଦର ବିଧି ଅନୁଯାୟୀ ନୃପଙ୍କ ତନୁକୁ ଗାଧୋଇ ବିଚିତ୍ର ବିମାନ ସେ କଲେ ତହିଁରେ ନୃପ ବିରାଜିଲେ ପଡ଼େ ମା ତାଙ୍କ ପାଦେ ଯାଇ ନହୁଅ ସତୀ ବୋଲି କହି ରାମ ଦର୍ଶନ ବିଳାସେ ନହେଲେ କେହି ସତୀ ସେ ଚନ୍ଦନ ଅଗରୁ ଆସିଲା ଚୌଦୁକ ତହୁଁ ସୁବାସିଲା ସରଜୁ ତଟେ ଚିତା ହେଲା ସ୍ୱର୍ଗକୁ ସିଡ଼ିକି ଲାଗିଲା ବିଧିରେ ଦାହ ଶେଷ କଲେ ସ୍ନାନାନ୍ତେ ତିଳାଞ୍ଜଳି ଦେଲେ ବେଦ ପୁରାଣ ଅନୁଯାୟୀ ଭରତ ଦଶାହ ପାଳଇ ବଶିଷ୍ଠ ଯେପରି କହନ୍ତି ନିଷ୍ଠାରେ ଭରତ କରନ୍ତି ଶୁଦ୍ଧି ପରେ ଦିଅନ୍ତି ଦାନ ଧେନୁ ଅଶ୍ୱ ଗଜ ବାହନ ସିଂହାସନ ଭୂଷଣ ଅନ୍ନ ଭୂମିଧନ ଗୃହ ବସନ ବିପ୍ରଦାନରେ ସର୍ବ ପାଇ ସନ୍ତୋଷ ମନେ ବାହୁଡ଼ଇ ପିତା ହିତେ ସେ ଯାହା କଲେ ଅବର୍ଣ୍ଣନୀୟ ତାହା ଭଲେ ଆସେ ବଶିଷ୍ଠ ଶୁଭ ଦିନେ ଡକାଏ ମନ୍ତ୍ରୀ ପରିଜନେ ଡାକେ ଭରତ ଶତ୍ରୁଘ୍ନ ସଭାରେ କହେ ନୀତିମାନ ବର୍ଣ୍ଣିଲେ ପୂର୍ବ କଥା ମାନ କୁଟିଳ କୈକେୟୀ କାରଣ ସତ୍ୟ ଧର୍ମରେ ରାଜା ରହି ବଚନ ପାଳି ନାଶ ଯାଇ ଶ୍ରୀରାମ ଗୁଣଶୀଳ କହି ନେତ୍ରରୁ ଲୋତକ ଝରଇ ସୀତା ଲକ୍ଷ୍ମଣ କଥା କହି ସ୍ନେହ ମଗନ ହୋଇଯାଇ ଦୁଃଖେ ମୁନି କହିଲେ ବାଣୀ ଭବିତବ୍ୟ ସବଳ ଜାଣି ହାନି ଲାଭ ମୃତ୍ୟୁ ଜୀବନ ଯଶ ଅପଯଶ ବିଧାନ ବିଧାତା ହାତେ ସବୁ ଥାଇ ହେଜ ଭରତ ମନ ଦେଇ। ଜୟ ଶ୍ରୀରାମ। ଶ୍ରୀରାମଚରିତ ଭାଗବତର ଷଷ୍ଠ ଅଧ୍ୟାୟ ସମାପ୍ତ।